ଦେଖନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ପଶ୍ଚିମବଙ୍ଗ ଭଳି ରାଜନୀତି ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯେମିତି କେହି ସ୍ୱର ଉତ୍ତୋଳନ କରୁଛନ୍ତି ସେଠି ତାକୁ ଜୀବନରେ ମାରି ଦିଆଯାଉଛି। ଏଠି ଅବିକଳ ଭାବରେ ସେହିଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟ ଆରମ୍ଭ କରିଛି। ମୁଁ ମନେ ପକାଇଦେବାକୁ ଚାହେଁ, ପ୍ରତାପ ଜେନା ମହୋଦୟଙ୍କୁ ପଚାରିବାକୁ ଚାହେଁ, 2018ରେ ବିକାଶ ଜେନାଙ୍କର ଯେଉଁ ହତ୍ୟାକାଣ୍ଡ ହୋଇଥିଲା ତାର ମୁଖ୍ୟ ଆସାମୀକୁ ଆଜି ପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ଆପଣ ଆଜି କହୁଛନ୍ତି ଯେ ଆମେ ଧରିବୁ, କାହିଁକି ଧରିଲେ ନାହିଁ? ବିକାଶ ଜେନାର ଯେଉଁ ହତ୍ୟା କରାଯାଇଥିଲା 2018ରେ, ଯେଉଁଠି ଆମ ଦଳର ନେତା ସମୀର ମହାନ୍ତି ଏବଂ ପ୍ରଦୀପ ନାୟକ ଉଭୟ ଯାଇଥିଲେ, ଭେଟିକିରି ଆସିଥିଲେ, ତାଙ୍କ ପରିବାରକୁ ଭେଟିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଧରିଲେ ନାହିଁ? ଏବଂ ଆଜି ଏଇ ଯେଉଁ ହତ୍ୟାକାଣ୍ଡ ସଂଘଟିତ ହେଇଛି, ଆପଣଙ୍କର କୁଳମଣି ବରାଳ ଏବଂ ଆପଣଙ୍କର ଦିବ୍ୟସିଂ ବରାଳଙ୍କର ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡର ଅନ୍ତରାଳ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ନୂତଙ୍ଗ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଜନତା ଦଳର ଧନୀ ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଥିବା କଥା ପଦାକୁ କରିଥିଲେ, ଯେଉଁଥିରେ DRDA ତରଫରୁ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ କରାଯାଇଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ ଯେଉଁ ଅର୍ଥକୁ ପଠାଉଛନ୍ତି, ବିଜୁ ଜନତା ଦଳର ଧନୀ ନେତା ତାକୁ ତାଙ୍କ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ଆଉ ଯଦି BJP ତାକୁ ପ୍ରଶ୍ନ ଉଠାଉଛି, ଆପଣ ତାକୁ ଜୀବନରେ ମାରି ଦେଉଛନ୍ତି, ୟାଠୁ ଭଳି ହୀନ ରାଜନୀତି କିଛି ଥାଇପାରେ? ଏତେ ତଳସ୍ତରକୁ ଆପଣ ଖସି ଯାଇପାରୁଛନ୍ତି? ଯଦି ପ୍ରଧାନମନ୍ତ୍ରୀ ଆବାସ ବିଷୟରେ, ଦୁର୍ନୀତି ବିଷୟରେ ଆମେ ଯଦି ଆବାଜ ଉଠାଇଲୁ, ଆପଣ ମାରି ଦେଉଛନ୍ତି ଲୋକମାନଙ୍କୁ। ମୁଁ ଜଣାଇ ଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ କୋଉ ଧନିକ ବିଜୁ ଜନତା ଦଳର ନେତାମାନଙ୍କୁ BJD ପ୍ରଧାନମନ୍ତ୍ରୀ ଆବାସ ଦେଇଛି ଆଉ କୋଉ ଗରିବ ମାନଙ୍କୁ ଆବାସ ଯୋଜନା ପହଞ୍ଚା ଯାଇ ନାହିଁ, ତାର ପୁରା ତାଲିକା ଆମେ ସବୁ ଗାଁରେ ମାରିବୁ। ଆମେ ଦେଖିବୁ ଆପଣ କେତେ ହତ୍ୟାକାଣ୍ଡ କରିବେ। ତେଣୁ ଇଏ ହେଉଛି ସବୁଠୁ ଏକ ଘୃଣ୍ୟ ଘଟଣା, ଏକ ନିନ୍ଦନୀୟ ଘଟଣା, ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯେଉଁ କଥା ମନ୍ତ୍ରୀ କହିଛନ୍ତି, ଏଥିରେ ଯେଉଁ ଅଭିଯୋଗ ବର୍ତ୍ତମାନ ଯେମିତି FIR କରାଯାଇଛି, ଏଥିରେ ତ ସ୍ୱୟଂ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ନାଁ ବର୍ତ୍ତମାନ ଏଥିରେ ଆସିଛି, ଏ ହତ୍ୟାକାଣ୍ଡ ପଛରେ ସେମାନେ ଅଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି କରିବେ, ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରିକିରି ବାହାର କରନ୍ତୁ କୋଉମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କାହିଁକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ଏବଂ ବିକାଶ ଜେନାଙ୍କର ହତ୍ୟାକାରୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଧରି ନାହାନ୍ତି? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କ'ଣ ନା ଆମେ ହତ୍ୟାକାରୀକୁ ଧରିବୁ, ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କ'ଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତ୍ୟେକ ଗାଁରେ ଆମେ ତାଲିକା ମାରିବୁ, ସେ ସର୍ଭେ କାର୍ଯ୍ୟ ଚାଲିଛି, କୋଉମାନେ ନେଇଛନ୍ତି, କୋଉମାନେ ପାଇବା ଦରକାର ପାଇନାହାନ୍ତି, ଯୋଉମାନେ ନ ପାଇବା କଥା ବିଜୁ ଜନତା ଦଳର ନେତା ଧନିକ ନେତା ପାଇଛନ୍ତି, ତାର ତାଲିକା ପ୍ରତି ଗାଁରେ ଆମେ ମାରିବୁ ନିଶ୍ଚିତ ଭାବରେ। ଆମେ ତ ସେଇ କଥା ବର୍ତ୍ତମାନ କହୁଛୁ ଯେ ଆପଣ ଭଦ୍ରଲୋକ ଦେଖେଇକି ଯୋଉ ବୟାନବାଜି ବର୍ତ୍ତମାନ କରୁଛନ୍ତି ଯେ ଆମେ ଶୀଘ୍ର ଧରିବୁ, ଆମେ ସମୟ ଦଉଛୁ, ଆପଣ ଧରନ୍ତୁ, ଆପଣ ଯଦି ସତ୍ସାହସ ଅଛି ଆପଣ ଧରନ୍ତୁ, ଆମେ ଆପଣଙ୍କୁ କହୁଛୁ। ଆମେ ଜାଣିଛୁ ଆପଣ ଗତ ଦିନରେ ଧରିନାହାନ୍ତି, ଏଠି ମଧ୍ୟ ଧରିବେ ନାହିଁ, ପଶ୍ଚିମବଙ୍ଗ ଭଳି ଆପଣ ଏଠି କାଣ୍ଡ ଆରମ୍ଭ କରିସାରିଛନ୍ତି, ସେଠି ପ୍ରତିଶୋଧ ପରାୟଣ ରାଜନୀତି ଯାହା ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ଆପଣ ଓଡ଼ିଶାରେ ମଧ୍ୟ ଆରମ୍ଭ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଅତି ସହଜରେ ଛାଡ଼ିବ ନାହିଁ, ଏ ଘଟଣାକୁ ଆମେ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ନେଇକି ଯେଉଁ ପ୍ରତି ଗାଁରେ ତାଲିକା ବାହାର କରିବୁ, ଆମେ ଦେଖିବୁ ଯେ ଆପଣ ଏହା ଉପରେ କ'ଣ ଆକ୍ସନ୍ ନେଉଛନ୍ତି।